ଇଲୋ କାହାକୁ କହିମି ଲୋ ଇଲୋ ଭାତ ମୁଁ ଏନି ଭାତ ଭାରି ଗର୍ବ ମୋର କିନ୍ତୁ କହିଲେ କ'ଣ ହେବ ଡାଲି ମୋର ସ୍ତ୍ରୀ ଇଏ ତରକାରୀଟା ମୋର ପୁଅ ହେଉଥିଲା ବେଳେ ଭଜାଟା ମୋର ଝିଅ ଆଉ କ'ଣ କହିମି ଇଏ ନାତି ନାତୁଣୀ ବି ପଳେଇ ଆସିଲେ ଇଏ ଭାରି ରାଗ ଇଏ ଦଳି ଦେଲେ କେତେବେଳେ ଥଣ୍ଡା କେତେବେଳେ ରାଗ ମୋ ଭାଗ୍ୟ ଏମିତି ମୁଁ ଏତେ ଘୋରା ହେନି କିନ୍ତୁ ମୋ ଧର ଇଏ ସବୁ ଗୋଳି ଘାଣ୍ଟି ହେଇଯାଉଛନ୍ତି ଭାରି ଦୁଃଖ ଦୁଃଖ ତ ମୋର ଭାଗ୍ୟରେ ଲେଖା ଆଉ କହିମି କାହାକୁ ବୁଝିବା ଲୋକ ବୁଝିବ ନ ବୁଝିବା ଲୋକ ନ ବୁଝିବ ଆଉ। ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ସାନ ପୁଅ ମୋ ନାଁ ହେଲା ଏଣ୍ଡୁରି ଆଉ ଘରର ବଡ଼ ପୁଅ ନାଁ ହେଲା ଏଇ ଘାଣ୍ଟ। ମୋ ଭାଗ୍ୟ ଏଇଆ ଯେ ସକାଳୁ ସକାଳୁ ବାପା ମୋର କରିଥିଲେ ହଳଦିଆ ଡ୍ରେସ୍ ତାର ବି ହଳଦିଆ ଡ୍ରେସ୍ କରିଥିଲେ ମୁଁ ଭାରି ଖୁସି ଥିନି ଏଇ ଘାଣ୍ଟ ଏମିତି କିଛି କହିଲା ଯେ ମୋ ଡ୍ରେସ୍ ମୋର ଖୋଲିଦେଲେ ମୋତେ ସିଏ ହଳଦିଆ ହେଇକି ରହିଲା।